ପିଲାମାନେ, ଶୁଭ ସକାଳ। ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମେମାନେ ନିଶ୍ଚୟ ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ପ୍ରସଙ୍ଗଟିର ଦ୍ୱିତୀୟ ଭାଗ ପାଠ କରିବା। ଆଚ୍ଛା ପିଲାମାନେ, ଆମେ ତ ଆଲୋଚନା କରିଥିଲେ ଏଇ ପ୍ରସଙ୍ଗଟିର କିଛି ଅଂଶ। କେଉଁ ଯାଏ ଆଲୋଚନା କରିଥିଲେ, ମନେ ଅଛି ତ? ମିଲି ବାପାଙ୍କୁ କହିଲା, "ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି।" ଏଇ ଯାଏ ପାଠ ଯାଇଥିଲା। ଆଜି ଆମେ ତା ପରବର୍ତ୍ତୀ ପାଠ ଜାଣିବା। ବାପା କହିଲେ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା ଆଖ୍ୟା ଦିଆଯାଇଛି। ହିନ୍ଦୀ ଭାଷା ଆମ ଭାରତର ରାଷ୍ଟ୍ରଭାଷା। ମା କହିଲେ, ବୁଝିଲ ପିଲାଏ, ତୁମେ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ ସାତଟି ରାଜ୍ୟ ଦେଇ ଆସିଲଣି। କେତେ ନୂଆ ଲୋକ ଆଉ ସେମାନଙ୍କର ଭାଷା ସବୁ ଶୁଣିଲ। ରମେଶ କହିଲା, ଭାରତରେ ଆଉ କି କି ଭାଷା ଅଛି? ଆମେ ତ କେବଳ ବଙ୍ଗଳା ଆଉ ହିନ୍ଦୀ ଭାଷା ଯା ଲୋକଙ୍କୁ ଭେଟିଲୁ। ମା କହିଲେ, ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ଅର୍ଥାତ୍ ଉତ୍ତର ଭାରତର ଅଧିକାଂଶ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ଏହା ବ୍ୟତୀତ ପଞ୍ଜାବର ଲୋକମାନେ ପଞ୍ଜାବୀ ଭାଷାରେ, ଆସାମର ଲୋକେ ଅସମିଆ ଭାଷାରେ, ସେହିଭଳି ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁରେ, ତାମିଲନାଡ଼ୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ, କେରଳର ଲୋକେ ମାଲାୟମରେ କଥାବାର୍ତ୍ତା କହୁଥିବା ବେଳେ ଗୁଜୁରାଟର ଲୋକେ ଗୁଜୁରାଟୀ ଭାଷାରେ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥାବାର୍ତ୍ତା କରନ୍ତି। ଏହା ବାହାରେ ଭାରତରେ ଆହୁରି ଅନେକ ପ୍ରକାର ଭାଷା ପ୍ରଚଳିତ ଅଛି। ରମେଶ ସବୁ ଶୁଣି କହିଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକ ପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ବାପା କହିଲେ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ। ଭାରତ ମାତାର ଆମେ ହେଉଛେ ସନ୍ତାନ। ସେଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ଯାହାର ପ୍ରଥମ ଧାଡ଼ି ହେଉଛି, सारे जहाँ से अच्छा हिंदुस्तान हमारा हमारा, सारे जहाँ से अच्छा। ଏହାର ଅର୍ଥ କ'ଣ ଜାଣିଛ ପିଲେ? ଏହାର ଅର୍ଥ ହେଉଛି, ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ତାହେଲେ ଅନେକ ଫୁଲର ମାଳଟିଏ। ଭାରତରେ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଧର୍ମ, ବର୍ଣ୍ଣ, ଜାତି, ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ଏହି ଭିନ୍ନତା ମଧ୍ୟରେ ଏକତା ଭାବ ଫୁଟି ଉଠିଛି। ସମସ୍ତେ ଭାରତର ଜାତୀୟ ପତାକା ତଳେ ଆମେ ସମସ୍ତେ ଭାରତ ମାତାର ସନ୍ତାନ ବୋଲି ସମସ୍ତେ କହିପାରିବା। ସମସ୍ତେ ଆମେ ଏଇ ଗୋଟିଏ ଭାରତ ମାର ସମସ୍ତେ ଆମେ ସନ୍ତାନ। ଆମର ମନ ଏକ, ଆମର ଭାବନା ଏକ। ଯଦିଓ ଆମର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ, ଭାଷା, ଧର୍ମ ଏଥିରେ ବିଭିନ୍ନତା ଥିଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ଭାରତ ମାତାର ସମସ୍ତେ ସନ୍ତାନ। ଆମର ମନ ଏକ, ଆମର ଭାବନା ଏକ। ତେଣୁ ପିଲାମାନେ, ଏଇ ଯେଉଁ ପ୍ରସଙ୍ଗଟି ଅଛି, ଅନେକ ଫୁଲର ମାଳଟିଏ, ଏ ପ୍ରସଙ୍ଗଟିର ନାମ ପ୍ରକୃତରେ ଯଥାର୍ଥ ଅଟେ। କାହିଁକି ନା ଗୋଟିଏ ମାଳରେ ଅନେକ ରକମର ଫୁଲ ଥିଲେ ଯେପରି ସୁନ୍ଦର ଦେଖାଯାଏ, ଠିକ୍ ସେହିପରି ଭାରତ ଗୋଟିଏ ଦେଶ ହେଲେ ମଧ୍ୟ ଏଠାରେ ବିଭିନ୍ନ ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଭାଷାଭାଷୀର ଲୋକ ବସବାସ କରୁଥିଲେ ମଧ୍ୟ ଭାରତ ସେଇଭଳି ଅତ୍ୟନ୍ତ ସୁନ୍ଦର ଆଉ ମହାନ ଦେଶ ଅଟେ। ତେଣୁ ଏଇ ଭାରତ ମାତାର ସମ୍ମାନ, ମର୍ଯ୍ୟାଦା, ଗୌରବ ବୃଦ୍ଧି କରିବା ପାଇଁ ସମସ୍ତ ନାଗରିକ ନିଜ ଜୀବନକୁ ଉତ୍ସର୍ଗ କରିବା ଉଚିତ। ଆମର ମା ଆଉ ମାତୃଭୂମି ସମାନ ଅଟନ୍ତି। ଆମେ ଆମର ମାଆକୁ ଯେପରି ସମ୍ମାନ ପ୍ରଦର୍ଶନ କରିବା, ଆମ ମାତୃଭୂମିକୁ ମଧ୍ୟ ସେହିପରି ସମ୍ମାନ ପ୍ରଦର୍ଶନ କରିବା। ମାତୃଭୂମି ପାଇଁ ଆମର ଜୀବନକୁ ଉତ୍ସର୍ଗ କଲେ ଆମ ଜୀବନ ଧନ୍ୟ ହେବ। ଆଚ୍ଛା ପିଲାମାନେ, ଆମେ କିଛି ପ୍ରଶ୍ନ ଏହି ପ୍ରସଙ୍ଗରୁ କରିଛେ, ଆସ ଉତ୍ତର କହିବା। ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? ଭାରତର ଅଧିକାଂଶ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି, ତେଣୁ ହିନ୍ଦୀକୁ ଆମ ଭାରତର ରାଷ୍ଟ୍ରଭାଷା ଆଖ୍ୟା ଦିଆଯାଇଛି। ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? ଭାରତ ଗୋଟିଏ ଦେଶ ହେଲେ ମଧ୍ୟ ଏହାର ଭୂମି ରୂପ ଯେପରି ଭିନ୍ନ ଭିନ୍ନ, ଲୋକ ମଧ୍ୟ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି। ତେଣୁ ଭାରତକୁ ଏକ ବିଚିତ୍ର ଦେଶ ବୋଲି କୁହାଯାଇଛି। ସମସ୍ତଙ୍କର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ, ରୀତିନୀତି ଭିନ୍ନ ହେଇଥିଲେ ମଧ୍ୟ ସମସ୍ତେ ଭିନ୍ନତା ମଧ୍ୟରେ ଏକତା ଫୁଟି ଉଠିଛି। ଆମେ ସମସ୍ତେ ଗୋଟିଏ ଭାରତ ମାତାର ସନ୍ତାନ ବୋଲି ଆମେ ଅଭିହିତ ହେଇଛୁ। ଭାରତର ଜାତୀୟ ପତାକା ତଳେ ଆମେ ସମସ୍ତେ ମୁଣ୍ଡ ନୋଇଛେ। ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ରାଜସ୍ଥାନ ଏକ ମରୁ ଅଞ୍ଚଳ ହେଲେ ମଧ୍ୟ ସେଠିକାର ଲୋକମାନେ ଏତେ ପରିଶ୍ରମୀ ଯେ ସେମାନେ ପରିଶ୍ରମ କରି ସେଠାରେ ବାଜରା, ଗହମ ଭଳି ଶସ୍ୟ ଉତ୍ପାଦନ କରିଥାନ୍ତି। ଆସ, ଏଇ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରି ବାକ୍ୟ ଗଢ଼ିବା। ନୁଆଣିଆ, ଗୌରବ, ଟାଙ୍ଗରା, କ୍ଷେତବାଡ଼ି। ନୁଆଣିଆ: ଗରିବ ଲୋକମାନେ ନୁଆଣିଆ ଚାଳ ଘରେ ବସବାସ କରନ୍ତି। ଗୌରବ: ଆମ ଦେଶର ଗୌରବ ବୃଦ୍ଧି କରିବା ଆମର କର୍ତ୍ତବ୍ୟ ଅଟେ। ଟାଙ୍ଗରା: ଟାଙ୍ଗରା ଭୂମିରେ ଭଲ ଶସ୍ୟ ଉତ୍ପାଦନ ହୁଏ ନାହିଁ। କ୍ଷେତବାଡ଼ି: ମାର୍ଗଶିର ମାସରେ କ୍ଷେତବାଡ଼ି ବହୁତ ସୁନ୍ଦର ଦେଖାଯାଏ। ବୁଝିହେଲା ପିଲାମାନେ? ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ସବୁ କରିବ। ରହୁଛି।